ମୁଁ ସତ୍ୟବ୍ରତ ପରିଡ଼ା, ରାଜ୍ୟ ସମ୍ପାଦକ, ଓଡ଼ିଶା ଭାରତୀୟ ମଜଦୁର ସଂଘ ଓଡ଼ିଶା ଶାଖା। ଆଜି ଆମର ଓଡ଼ିଶା ଠିକା ମଜଦୁର ମହାସଂଘର ରାଜ୍ୟ ସମ୍ମିଳନୀ କରାଯାଉଛି। ଏଇ ଯେଉଁ ରାଜ୍ୟ ସମ୍ମିଳନୀରେ ଆମେ ଆମର ଅଖିଳ ଭାରତୀୟ ଠିକା ମଜଦୁର ମହାସଂଘର ଆମର ପ୍ରଭାରୀ ଏବଂ ସାଧାରଣ ସମ୍ପାଦକ ଆସିଛନ୍ତି। ଏଠି ଓଡ଼ିଶାର ବିଭିନ୍ନ ଠିକା କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନେ ଏଠି ତାଙ୍କର ପ୍ରତିନିଧିମାନେ ଉପସ୍ଥିତ ହୋଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଆମର ଓଡ଼ିଶା ଏକ ଗରିବ ରାଜ୍ୟ ଏବଂ ଏଇ ଯେଉଁ ରାଜ୍ୟର ଉନ୍ନତି ପାଇଁ ଯିଏ ଅହରହ ପରିଶ୍ରମ କରେ ସିଏ ହେଉଛନ୍ତି ଠିକା କର୍ମଚାରୀ। କିନ୍ତୁ ଏଇ ଠିକା କର୍ମଚାରୀମାନେ ସବୁଠାରୁ ଅଧିକ ମାନେ ଶୋଷଣର ଶିକାର ହୁଅନ୍ତି, ତେଣୁ ସେମାନଙ୍କର ଅଧିକାର ପାଇଁ ଆମର ଏଇ ଓଡ଼ିଶା ଠିକା ମଜଦୁର ମହାସଂଘର ଆଜି ସମ୍ମିଳନୀ ଆଲୋଚନା କରାଯାଇଛି। ଆଉ ତେଣୁ ବିଶେଷ କରି ଆମର ଦାବି ରହିଛି ଏଇ ଯେଉଁ ନିକଟରେ ଯେଉଁ କେନ୍ଦ୍ର ସରକାର ଯେଉଁ ସର୍ବନିମ୍ନ ମଜୁରୀ କଲେ, କେନ୍ଦ୍ରୀୟ ସର୍ବନିମ୍ନ ମଜୁରୀ, ସେଇଟାକୁ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଠିକା କର୍ମଚାରୀମାନେ କେଉଁଭଳି ଭାବେ ପାଇବେ ସେଥିପାଇଁ ଆଜି ବିଶେଷ ଆଲୋଚନା କରାଗଲା ଏବଂ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖକୁ ଆମେ ପ୍ରସ୍ତାବ ଦେବୁ। ତା ସହିତ ଓଡ଼ିଶାର ଠିକା କ୍ଷେତ୍ରରେ ବିଭିନ୍ନ କ୍ଷେତ୍ର, ବିଦ୍ୟୁତ, ଖଣି, ବିଭିନ୍ନ କ୍ଷେତ୍ରରେ ସ୍ୱାସ୍ଥ୍ୟ, ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଯେଉଁ ଠିକା କର୍ମଚାରୀମାନଙ୍କୁ ଯେଉଁଭଳି ଭାବେ ଶୋଷଣ କରାଯାଉଛି, ତେଣୁ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ କେଭଳି ସୁରକ୍ଷା ତାଙ୍କୁ ଦିଆଯିବ ଏବଂ ସେମାନେ କେଉଁଭଳି ଭାବେ ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା ପାଇବେ, ସେମାନେ କେଉଁଭଳି ଭାବେ ଯେଉଁ ଠିକାଦାରଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି ତା'ଠୁ ରକ୍ଷା ପାଇବେ, ତା ଉପରେ ଆମର ବିଶେଷ ଆଲୋଚନା ଆଜି।